ଦେଖୁଥିବେ କିଛି ବେଲୁନ ମଧ୍ୟ ଉପରକୁ ବର୍ତ୍ତମାନ ଉଡ଼ିବା ଆରମ୍ଭ ହେଲାଣି, ବାଣ ମଧ୍ୟ ଫୁଟିବା ଆରମ୍ଭ ହେଲାଣି। ଅର୍ଥାତ୍ ସମୟ ରାତି 12 ବାଜିଗଲାଣି। ବେଳୁ ଆମେ ମଧ୍ୟ ଆମ ଦର୍ଶକ ମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବା। ଏହା ସହିତ ଆମେ ସେ ହାପି ନ୍ୟୁ ଇୟର ବା ଯୋଉ ରହିଛି 2023 ତାହା ମଧ୍ୟ ଆମେ ଆପଣମାନଙ୍କୁ ଦେଖିପାରିବା ଯେ କିପରି ଭାବରେ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ଦେଖୁଥିବେ ଏଠି ଯେ ଆହୁରି କିଛି ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯେହେତୁ ଦେଖୁଥିବେ ଆପଣମାନେ ଯେ ଆହୁରି ଆତସବାଜିର ବ୍ୟବସ୍ଥା ମଧ୍ୟ ରହିଛି। କ୍ଲକ୍ ୱାଚ୍ ଟାୱାର ଆପଣ ଦେଖୁଥିବେ ଆପଣମାନେ ଏଠି ଯେ କ୍ଲକ୍ ଟାୱାରରେ କିପରି ଭାବରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଥିବେ ଏଠି ଆରମ୍ଭ ହୋଇଗଲାଣି ଏବଂ ଇଂରାଜୀ ନବବର୍ଷ 2023କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆତିଶବାଜି ମଧ୍ୟ ହେଉଛି ଏଠି, ବାଣ ମଧ୍ୟ ଫୁଟୁଛି ଏବଂ ବିଶାଳ ଆୟୋଜନ କରାଯାଉଛି ଏବଂ ଆମେ ମଧ୍ୟ ସମସ୍ତ ଦର୍ଶକ ମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ଏବଂ ଏଥିପାଇଁ ନିଜ ନୂତନ ବର୍ଷ ଆରମ୍ଭ ହୋଇଯାଇଛି। 2023 ଆରମ୍ଭ ହେଲା ଏବଂ 2023କୁ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଥିବେ ସେଥିଲୋକ ଦୃଶ୍ୟ କଟକ ବାରବାଟୀ ଷ୍ଟାଡିୟମରୁ ଓସିଏନ୍ କ୍ଲବ ପକ୍ଷରୁ ଯୋଉ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ ଯୋଉ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ରହିଥିଲା ଏହାକୁ ଏହା ସବୁ ନିଆରା ମଧ୍ୟ ରହିଛି ଏବଂ ଏଥିପାଇଁ ଦେଖୁଥିବେ ସମସ୍ତଙ୍କ ଘରେ ଖୁସି ଆନନ୍ଦ ଉଲ୍ଲାସ ରହିଛି। ସମସ୍ତେ ଫୋନ ଯୋଗେ ତାଙ୍କର ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ନୂତନ ବର୍ଷ 2023କୁ ସମସ୍ତେ ସ୍ୱାଗତ କରୁଛନ୍ତି। ବେଣୁ ମୁଁ ଆପଣଙ୍କୁ ମଧ୍ୟ ଜଣାଇବି ଏହି ନୂତନ ବର୍ଷ 2023 ଆପଣଙ୍କୁ ମଧ୍ୟ ଆମେ ମୁଁ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଇବି ଏବଂ ଏହା ସହିତ ଆହୁରି ଦେଖୁଥିବେ ଏଠି ଆତିଶବାଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ବାଣ ବିଭିନ୍ନ ପ୍ରକାର ଏଠି ଫୁଟାଯାଉଛି ଏବଂ ବିଭିନ୍ନ ପ୍ରକାର ଲଞ୍ଚର ମଧ୍ୟ ଏଠି ରଖାଯାଇଥିଲା ଏବଂ ଯାହାକି ଏହାକୁ ସ୍ୱତନ୍ତ୍ର କରିବା ପାଇଁ ସମସ୍ତ ପ୍ରକାରର ଆୟୋଜନ କରିଥିଲା ଓସିଏ କ୍ଲବ ଏବଂ ଏଥିପାଇଁ କଟକ ସହର ବିଭିନ୍ନ କ୍ଲବ ଯଦି ଆପଣ ଦେଖିବେ କେବଳ ଓସିଏ କ୍ଲବ ନୁହେଁ ବିଭିନ୍ନ କ୍ଲବ ଦେଖିବେ। ହଉ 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 ହଉ।